ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ବୋଲି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ ଶୁଣିବା। ସମସ୍ତଙ୍କ ଜନ୍ମ ପରମାତ୍ମା ଦେଇଛନ୍ତି ଏବଂ ସମସ୍ତଙ୍କ ମୃତ୍ୟୁ ମଧ୍ୟ ପରମାତ୍ମା ଦେଇଛନ୍ତି। ଏହି ସଂସାରରେ କାହା ସହ କେତେ ଦିନ ରହିବ ତାହା ମଧ୍ୟ ପରମାତ୍ମା ନିର୍ଦ୍ଧାରିତ କରିଛନ୍ତି। ଯଦି ବିବାହ, ଉପନୟନ କିମ୍ବା କୌଣସି ଶୁଭ କାର୍ଯ୍ୟ ସମୟରେ ବିଧବା ଏହି ମହିଳାଙ୍କ ମୁହଁ ନ ଦେଖିବାର ପରମ୍ପରା ଅଛି ବୋଲି କୁହାଯାଏ। ତେବେ ରାଜା ଦଶରଥଙ୍କ ମୃତ୍ୟୁ ପରେ ତିନି ମାତାମାନେ ରାଜତିଳକ ସମୟରେ ଶ୍ରୀରାମଙ୍କ ଆରତି କରିନଥାନ୍ତେ। ପ୍ରତିଦିନ ସ୍ନାନ କରି ଭଗବାନ ଗଣେଶଙ୍କୁ ଲାଲ ଫୁଲ ଚଢ଼ାନ୍ତୁ। ଲଗାତାର 21 ଦିନ ପର୍ଯ୍ୟନ୍ତ ସମସ୍ୟା ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। 5 ମଙ୍ଗଳବାର ଲଗାତାର ଗଣେଶଙ୍କ ଭଗବାନ ମନ୍ଦିରରେ ଯାଇ ଗଣେଶ ଭଗବାନଙ୍କୁ ଗହମ ଏବଂ ଗୁଡ଼ ଅର୍ପଣ କରନ୍ତୁ। ଗଣେଶ ଭଗବାନ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ବିପଦେ ସମୟେ ଥଟ୍ଟା ପରିହାସ ଦୁଃଖ ଦେବ ନାହିଁ କାହାକୁ। ଭୁଲିବନି କେବେ ପର ଉପକାର, ମନେ ରଖିଥିବ ତାହାକୁ। କଷ୍ଟର କୌଣସି ଓଜନ ନାହିଁ, ତଥାପି କଷ୍ଟକୁ ବହନ କରିବା ଖୁବ୍ କଠିନ। ଯିଏ ତୁମକୁ ଯେତିକି ସମ୍ମାନ କରୁଛି, ତୁମେ ବି ତାକୁ ସେତିକି ସମ୍ମାନ ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନଠାରୁ ବେଶୀ ସ୍ୱାର୍ଥପରକୁ ଦେଖନ୍ତି। ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ବି ଭୁଲିଯାଆନ୍ତି। ଯେବେ ବି ଆପଣଙ୍କ ଜୀବନ ଚାରିଦିଗ ଅନ୍ଧାର ଦିଶୁଥାଏ, ତେବେ ଇଆଡ଼େ ସିଆଡ଼େ ଯିବା ଛାଡ଼ି ସିଧା ଭଗବାନଙ୍କ ପାଖକୁ ଯାଆନ୍ତୁ। ଭଗବାନଙ୍କ ପାଖରେ ବସନ୍ତୁ, ତାଙ୍କ ଦ୍ୱାରକୁ ଯାଆନ୍ତୁ, କାହିଁକି ନା ଏହା ସେହି ଦ୍ୱାର ଯେଉଁଠାରେ ସବୁ ଦ୍ୱାର ବନ୍ଦ ହୋଇଯାଏ। ଏଠାରେ ସମସ୍ତଙ୍କ କଥା ଶୁଣାଯାଏ। ଦୁନିଆର ଲୋକଙ୍କୁ କାନ୍ଦି କାନ୍ଦି ଚିଲେଇ ଚିଲେଇ ଯେତେ ବି ଆପଣାର ଦୁଃଖର କଥା କୁହନ୍ତୁ ନା କାହିଁକି, ତାଙ୍କୁ କିଛି ଫରକ ପଡ଼ିନଥାଏ। ଯେଉଁ ଦୁଃଖ ଆପଣଙ୍କ ତାଙ୍କ ଆଗରେ କହିଥାନ୍ତି, ସେ କଥାକୁ ସେମାନେ ଆଉ 10 ଜଣଙ୍କ ଆଗରେ କହିପାରନ୍ତି। ଆପଣଙ୍କୁ ପରିହାସର ପାତ୍ର ସଜେଇ ଦିଅନ୍ତି। ସେଥିପାଇଁ ନିଜ ଦୁଃଖ ହିଁ ନିଜର। ସବୁ ଦୁଃଖ ଯାଇ ଭଗବାନଙ୍କ ପାଖରେ ଜଣାନ୍ତୁ। ସେ ଆପଣଙ୍କ ଦୁଃଖ ବହୁତ ମନ ଦେଇ ଶୁଣିବେ ଏବଂ ଆପଣଙ୍କ ଦୁଃଖର ସମାଧାନ ମଧ୍ୟ ସେ କୌଣସି ରାସ୍ତା ଦେଇ ନିଶ୍ଚୟ ବାହାର କରିବେ। ମାତା ଗର୍ଭଧାରୀ ପୁତ୍ର ଶୋକେ ଝୁରି ନିନ୍ଦୁଛି କପାଳ ତାର। ବୃଦ୍ଧା କାଳେ ହୃଦ ପୁତ୍ରର ବିଚ୍ଛେଦ ଦିବସରେ ଅନ୍ଧକାର। ଆଜିର ଦୁନିଆରେ ଏହି ରାଣ ନିୟମ ସବୁ ମିଛ ହୋଇଥାଏ। କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ, ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ। ଦିନେ ନା ଦିନେ ଆଲୁଅ ଜଳେ। ପରିସ୍ଥିତିକୁ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଇମ୍ପସିବୁଲକୁ ପସିବୁଲ କରିବା ପାଇଁ ଯେତେବେଳେ ଜିଦ୍ ବନିଯିବ ନା, ସେତେବେଳେ ଇମ୍ପସିବୁଲ ବି ତମ ନିକଟରେ ହାର ମାନିଯିବ। ଅତୀତ ଶିଖାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚିବାକୁ ସ୍ୱପ୍ନ ଦେଖାଏ। ବୟସ ବଢ଼ୁଛି, ବନ୍ଧୁ କମୁଛି, ଚାପ ବଢ଼ୁଛି, ସୁଖ କମୁଛି। ବୋଧହୁଏ ଏଇଟା ହିଁ ଜୀବନ। ଭଗବାନ କ'ଣ କାହାକୁ ସୁଖୀ ଆଉ କାହାକୁ ଦୁଃଖୀ କରିଛନ୍ତି? ଆଦୌ ନୁହେଁ। ଭଗବାନ ହେଉଛନ୍ତି ଅନନ୍ତ କରୁଣା ନିଧାନ, ନ୍ୟାୟବାନ, ପକ୍ଷପାତ ଶୂନ୍ୟ। ସେ ରାଜା, ପ୍ରଜା, ଧନୀ, ଗରିବ, ସୁଧୀ, ପଣ୍ଡିତ, ମୂର୍ଖ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି ଓ ସମାନ ସ୍ନେହ ବିତରଣ କରନ୍ତି। ତାଙ୍କ ନିକଟରେ ପର ଆପଣାର କେହି ନାହିଁ। ସବେ ତାଙ୍କ ପାଇଁ ସମାନ। ମନୁଷ୍ୟ ନିଜର ଅଦୃଷ୍ଟ ଅନୁସାରେ ସୁଖ ଏବଂ ଦୁଃଖ ଭୋଗ କରିଥାଏ। କିନ୍ତୁ ଅଦୃଷ୍ଟ ତ ଦେଖାଯାଏ ନାହିଁ। ଏହି ଅଦୃଷ୍ଟ ଆଉ କିଛି ନୁହେଁ, ତାହା ହେଉଛି ମନୁଷ୍ୟର ନିଜର କର୍ମଫଳ।
ବେଲେ ବେଲେ ଜୀବନଟା ଭଲରେ ଭଲରେ କଟିଯାଇଥାଏ ତ ଆଉ କେତେବେଳେ ଖରାପ ବେଲା ଦେଇ ଅତିକ୍ରମ କରିଥାଏ। ଯାହା ଆମକୁ ଭୋଗିବାକୁ ଥିବ ତାକୁ ଗ୍ରହଣ କରିବାକୁ ପଡ଼ିବ। ପରନ୍ତୁ ଭଲର ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବରେ ଭଲ କେବେ ମନ୍ଦ ହୋଇଯାଏ ନାହିଁ। ଯେତେବେଳେ ପକ୍ଷୀ ଜୀବିତ ଥାଏ ସେ ପିମ୍ପୁଡ଼ିମାନଙ୍କୁ ଖାଏ। ଯେତେବେଳେ ପକ୍ଷୀ ମରେ ପିମ୍ପୁଡ଼ି ପକ୍ଷୀକୁ ଖାଇଯାଏ। ଗୋଟିଏ ଗଛରୁ ଲକ୍ଷ ଲକ୍ଷ ଦିଆସିଲି କାଠି ତିଆରି ହୋଇଥାଏ, କିନ୍ତୁ ଲକ୍ଷ ଲକ୍ଷ ଗଛ କାଟିବା ପାଇଁ କେବଳ ଗୋଟିଏ ଦିଆସିଲି କାଠି ଆବଶ୍ୟକ। ପରିସ୍ଥିତି ଯେକୌଣସି ସମୟରେ ଝୁଲି ପଡ଼ିପାରେ। ଏହି ଜୀବନରେ କାହାକୁ ଅମୂଲ୍ୟହୀନ କର ନାହିଁ କିମ୍ବା ଆଘାତ କର ନାହିଁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।